ପବିତ୍ର ଶ୍ରାବଣ ମାସର ଶେଷ ସୋମବାର ଅବସରରେ ଲୋକନାଥଙ୍କ ପୀଠରେ ଲକ୍ଷାଧିକ ଭକ୍ତଙ୍କ ଗହଳି ଦେଖିବାକୁ ମିଳିଛି। ଏହି ଭକ୍ତଙ୍କ ଗହଳିକୁ ନଜରରେ ରଖି ବାଟମଙ୍ଗଳା ନିକଟରେ ମୀନା ଫୁଡ୍ସ ପକ୍ଷରୁ ଏକ ଭଜନ ସନ୍ଧ୍ୟାର ଆୟୋଜନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପ୍ରୟାସ ପୁରୀର ସମ୍ପାଦକ ପ୍ରଦ୍ୟୁମ୍ନ କୁମାର ମିଶ୍ର ଯୋଗଦାନ କରି ମହାପ୍ରଭୁଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ କାର୍ଯ୍ୟକ୍ରମକୁ ଶୁଭ ଉଦ୍ଘାଟନ କରିଥିଲେ। ଏହାପରେ ଜୟ ଜଗନ୍ନାଥ ଭଜନ ଅନୁଷ୍ଠାନର କଣ୍ଠଶିଳ୍ପୀ ରାଜକିଶୋର ମହାରଣା, ଦୀପା ସାହୁ, ଦିବ୍ୟଜ୍ୟୋତି ଦାସ, ସାଇକିରଣ ସିଂ, ଜନ୍ମଜୟ ସାହୁ, ରାମେଶ୍ୱର ମହାରଣାଙ୍କ ଦ୍ୱାରା ଭଜନ ପରିବେଷଣ କରାଯାଇଥିଲା। ବାଦ୍ୟଯନ୍ତ୍ରରେ ବୃନ୍ଦାବନ ସାହୁ, ନବଘନ ମହାରଣା, ନାରାୟଣ, ଚନ୍ଦନ, ଲକ୍ଷ୍ମୀଧର ପ୍ରମୁଖ ସହଯୋଗ କରିଥିଲେ। ଲକ୍ଷାଧିକ କାଉଡ଼ିଆ ଭକ୍ତ ଏହି ଭଜନ କାର୍ଯ୍ୟକ୍ରମରେ ଝୁମିବା ସହ ମଞ୍ଚ ତଳେ ରହି ଭଜନ ତାଳେ ତାଳେ ନୃତ୍ୟ ପରିବେଷଣ କରିଥିଲେ ଏବଂ ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ଏହି ଭଜନ ସମାରୋହ ପରିବେଷଣ କରାଯାଇଥିଲା। ଭକ୍ତମାନେ ମଧ୍ୟ ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମକୁ ଉପଭୋଗ କରିବା ସହ କାର୍ଯ୍ୟକ୍ରମକୁ ଭୂୟସୀ ପ୍ରଶଂସା କରିଥିଲେ। ଜୟ ଜଗନ୍ନାଥ। ମୁଁ ପ୍ରଦ୍ୟୁମ୍ନ ମିଶ୍ର, ସମ୍ପାଦକ ପ୍ରୟାସ। ଆଜି ଆମର ଏଠି ବୋଲବମ୍ ଭଜନ ସମାରୋହ ଅନୁଷ୍ଠିତ ହେଉଛି। ଏହା ମୁନା ଫୁଡ୍ସ ଦ୍ୱାରା ଏହା ପ୍ରାୟୋଜିତ ଏବଂ ପ୍ରୟାସ ଦ୍ୱାରା ଏହା ସହଯୋଗିତା। ଆମେ ପ୍ରତ୍ୟେକ ବର୍ଷ ଏଠି ଭଜନ ସମାରୋହ କରାଯାଏ ବୋଲବମ୍ ଭକ୍ତମାନଙ୍କ ପାଇଁ। ଆଜି ଶେଷ ପାଳି, ତେଣୁ ଏଠି ଭକ୍ତମାନେ ତା'ର ଆନନ୍ଦ ନେଉଛନ୍ତି, ତା'ର ମଜା ନେଉଛନ୍ତି। ଏମିତି ଭକ୍ତମାନେ ଆସିଥାନ୍ତୁ, ଏମିତି ପ୍ରଭୁଙ୍କ ଲୀଳା ଚାଲିଥାଉ। ଜୟ ଜଗନ୍ନାଥ। ବନ୍ଦେ ଉତ୍କଳ ଜନନୀ। ହର ହର ମହାଦେବ। କାଉଡ଼ିବାଲାଙ୍କ ପାଇଁ ଭଜନ ସନ୍ଧ୍ୟାର ଆୟୋଜନ କରାଯାଇଥିଲା। ଆଉ ଏଠି ଏ ପ୍ରୋଗ୍ରାମର ମୁଖ୍ୟ ପଦ୍ମନ ଭାଇ, ସିଏ ଆମକୁ ଭେଟି ଦେଇଥିଲେ। ତେଣୁ ଏ ପ୍ରୋଗ୍ରାମ ଅତି ସୁନ୍ଦର ଚାଲିଛି, ନିଶ୍ଚିତ ଚାଲିବ। ଏହି ପ୍ରୋଗ୍ରାମ ସଦାବେଳେ ହଉ ମହାପ୍ରଭୁଙ୍କ ଦୟାରୁ। ତେଣୁ ପଦ୍ମନଙ୍କ ସାହାଯ୍ୟ, ମହାପ୍ରଭୁ ଜଗନ୍ନାଥଙ୍କର, ବାବା ଭୋଳା ବାବାଙ୍କର ଦୟାରୁ ଆଜି ପ୍ରୋଗ୍ରାମ ଏଠି ହେଉଛି। ତେଣୁ ଭକ୍ତମାନେ ଦେଖୁଛନ୍ତି ଏଠି ପ୍ରସାଦ ସେବନର ବ୍ୟବସ୍ଥା ଅଛି। ତେଣୁ ପୁରୀ ଗର୍ବ ଗୌରବ ସାରା ବିଶ୍ୱରେ। ତେଣୁ ଏଇ ମାଆଙ୍କ ପାଖରେ ଯେଉଁ ପ୍ରୋଗ୍ରାମ ହେଉଛି, ଆପଣମାନେ ଏ ମାଟିରେ ପାଦ ଦେଲେ ସବୁକିଛି ଭୁଲିଯିବେ, ଏତିକି କହୁଛି। ଜୟ ଜଗନ୍ନାଥ। ନମସ୍କାର। ପୁରୀରୁ ସୁଜିତ ମହାପାତ୍ରଙ୍କ ରିପୋର୍ଟ।